ନଈରେ ମିଶୁଛି ଡ୍ରେନ୍ ପାଣି, ବିଷାକ୍ତ ହେଉଛି କାଠ ଯୋଡ଼ି। ସ୍ଥାନ କଟକ ଖାନଗର ପାଖ ନଦୀକୂଳ। ଦିନ ରାତି 24 ଘଣ୍ଟା ଏମିତି ସହର ଯାକର ଆବର୍ଜନା ପାଣି କାଠ ଯୋଡ଼ିର ସ୍ୱଚ୍ଛ ଜଳରେ ମିଶୁଛି। ତାହେଲେ ଭାବନ୍ତୁ କ'ଣ ହେଉଥିବ ସେମାନଙ୍କ ଅବସ୍ଥା। ନାନାଦି ଚର୍ମ ଓ ପେଟ ରୋଗରେ ଆକ୍ରାନ୍ତ ହେବା ନିଶ୍ଚିତ। ତାହେଲେ ଏଭଳି ସ୍ଥିତି ପାଇଁ ଦାୟୀ କିଏ? ଉତ୍ତରରେ ସିଧା ସିଏମ୍ସି ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି ସହର ବାସିନ୍ଦା। ଏପଟେ ଆମ ନଈକୂଳ ବାଟରେ ପୁରା ହେଇକି ସେ ନାଳ ପାଖରେ ତାକୁ ଆହୁରି ତଡ଼ା ଯାଉଛି, ଯେମିତି ପାଣି ଆହୁରି ସୁରୁଖୁରୁରେ ନଈ ଭିତରେ ପଶିଯିବ। ଏହାଦ୍ୱାରା ଆମେ ତ ଖାନର ବାସିନ୍ଦା ହଇରାଣ ହେବା ସହିତ ଗୋଟେ ସମ୍ପୂର୍ଣ୍ଣ କାଠ ଯୋଡ଼ି ବିଷାକ୍ତ ହେଇକି ରହିଲାଣି। କାଠ ଯୋଡ଼ିକୁ ସ୍ୱଚ୍ଛ ରଖିବାକୁ ଗତବର୍ଷ ମାର୍ଚ୍ଚ 21ରେ ତାଗିଦ କରିଥିଲେ ହାଇକୋର୍ଟ। ସହରର ନର୍ଦ୍ଦମା ପାଣି କାଠଯୋଡ଼ି ନଦୀକୁ ନ ଛାଡ଼ିବାକୁ ଉଭୟ କଟକ ମହାନଗର ନିଗମ ଓ ୱାଟକୋକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ହେଲେ ସେ ନିର୍ଦ୍ଦେଶକୁ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି ଉଭୟ ସଂସ୍ଥା। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରି ମେୟର ସୁବାସ ସିଂ କହିଛନ୍ତି, ଖାନଗର ଗେଟ୍ ବାଟେ ସହରର ନର୍ଦ୍ଦମା ଜଳ ନୁହେଁ, ବରଂ ସେହି ଗେଟ୍ ଦେଇ କେବଳ ସହରର ବର୍ଷା ଜଳ ହିଁ ନିଷ୍କାସନ ହେଉଛି। ସେଥିରେ ମଧ୍ୟ କୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଲେ ଗୋଟିଏ ଡ୍ରପ୍ ପାଣି ଛାଡ଼ିବେ ନାହିଁ, ଯଦି ଛାଡ଼ିବେ ମତଗଛପୁରକୁ ଫିଲ୍ଟର କରି ଛାଡ଼ିବେ, ପ୍ୟୁରିଫାଏ କରି। କିନ୍ତୁ ଆମେ ତା ପରଠାରୁ ଲଗାତାର ଦେଖି ଆସୁଛୁ କଣ୍ଟିନ୍ୟୁ ପାଣି ଛାଡ଼ୁଛନ୍ତି। ପୁରାତନ ଯେଉଁ ନଳା ଥିଲା ସେପଟେ ଯାହା ଯାଉଛି ପୁଣି ଆହୁରି 2-3 ହୋମ୍ ପାଇପ୍ ପଡ଼ିଲାଣି, ସେପଟେ ଆହୁରି ଜୋରରେ ପାଣି ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଇଟା ଏକ ବର୍ଷା ଜଳ ନିଷ୍କାସନ, ଆମେ 2-3 ଯେଉଁ ପଏଣ୍ଟ କରୁଛୁ, ଥୋପାଏ ପାଣି ତା ଭିତରେ ରହିବ ନାହିଁ। ବସ୍ଷ୍ଟାଣ୍ଡ ପାଇଁ ଯେଉଁ ସରିଜ ଯାଉଛି ଓନ୍ଲି କେବଳ ବର୍ଷା ପାଣି ଜଳ ନିଷ୍କାସନ ପାଇଁ, ରେନ୍ ୱାଟର କ୍ଲିୟରାନ୍ସ ପାଇଁ। ସେଠି ଆମେ ଦେଖୁଛୁ ନୂଆ ସଂଯୋଗ ହୋଇଗଲେ ବନ୍ଦ ହେବେ, ଆମେ ସେଥିପାଇଁ ତାକୁ ଗେଟ୍ ଭଲ କରୁଛୁ, ହେଭି ପମ୍ପ ଅପ୍, ବର୍ଷା ଜଳ ନିଷ୍କାସନ ମିଶ୍ରି କରିବାକୁ ଚେଷ୍ଟା କରୁଛୁ ସେ ମାଟିରେ, ଯେତେ ହେଭି ରେନ୍ ହେବ। କଟକ ମେୟରଙ୍କ ଠାରୁ ଏଭଳି ଉତ୍ତର ଶୁଣିବା ପରେ କାଠ ଯୋଡ଼ି ଯେ ଆଉ ସ୍ୱଚ୍ଛ ହେବ ସେ ଆଶା ଛାଡ଼ିଦେଲେଣି ସହରବାସୀ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।